ଭଙ୍ଗା ଗୋଡ଼ର ଚିକିତ୍ସା ପାଇଁ ଭତ୍ତା କାର୍ଡ଼ ଓ ରାସନ କାର୍ଡ଼ ବନ୍ଧକ ରଖିଲା ମା। କିଛି ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଗାଦବାଗୁଡ଼ା ଗ୍ରାମର 70 ବର୍ଷୀୟ ବୃଦ୍ଧା ସୁଲୋଚନା ଖୁରା ନିଜ ପୁଅର ଭଙ୍ଗା ଗୋଡ଼ର ଚିକିତ୍ସା ପାଇଁ ସମ୍ବଳ ଅଭାବରୁ ନିଜ ପୁଅର ରାସନ କାର୍ଡ଼କୁ 8,000 ଟଙ୍କାରେ ଓ ନିଜ ଭତ୍ତା କାର୍ଡ଼କୁ 6,000 ଟଙ୍କାରେ ବନ୍ଧକ ରଖିଛନ୍ତି। ପରିଣତ ବୟସରେ ମାଆକୁ ପୁଅ ହେବ ସାହାରା। ବାର୍ଦ୍ଧକ୍ୟଜନିତ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପୁଅ ଘରର ଦାୟିତ୍ୱ ସମ୍ଭାଳିବ ଆଉ ସବୁ ଦୁଃଖ ଲାଘବ କରିବ। ପ୍ରତ୍ୟେକ ମା ଭଳି ନିଜ ପୁଅକୁ ନେଇ କିଛି ଏଭଳି ସୁନେଲି ସ୍ୱପ୍ନ ଆଖିରେ ସାଉଁଟିଥିଲେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଦବାଗୁଡ଼ା ଗ୍ରାମର ସୁଲୋଚନା ଖୁରା। କିନ୍ତୁ ଦୈବର ନିଷ୍ପତ୍ତି ଥିଲା କିଛି ଅଲଗା। ସୁଲୋଚନା ଖୁରାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିବା ବେଳେ ପୁଅ ନୟନ ଖୁରାଙ୍କ ନିକଟରେ ରହି ଜୀବନ ଅତିବାହିତ କରୁଥିଲେ। ପୁଅ ନୟନ ଖୁରା ସିଲେଇ କାମ କରି ଗୁଜୁରାଣ ମେଣ୍ଟାଉଥିଲେ। ମା ପୁଅ ଦୁହେଁ ଆରାମରେ ଚଳୁଥିଲେ। କିନ୍ତୁ ଗତ 3 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ପୁଅ ନୟନ ଖୁରାଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗି ଭାଙ୍ଗି ଯାଇଥିଲା। ନିକଟରେ ଯାହା କିଛି ବି ସ୍ୱଳ୍ପ ଅର୍ଥ ଥିଲା ପ୍ରାଥମିକ ଚିକିତ୍ସାରେ ହିଁ ସରିଗଲା। ଗୋଡ଼ ଫୁଲିଯିବା ପରେ ଗୋଡ଼ ବ୍ୟାଣ୍ଡେଜ୍ର ଆବଶ୍ୟକତା ହେବାରୁ ପୁଅ ନୟନର ରାସନ କାର୍ଡ଼କୁ 8,000 ଟଙ୍କାରେ ବନ୍ଧକ ରଖି ଚିକିତ୍ସା କରିଥିଲେ। ପରେ ନୟନ ସୁସ୍ଥ ହେବାର କିଛିଦିନ ପରେ ପୁଣି ଗୋଡ଼ର ଆଘାତ ହୋଇଥିବା ସ୍ଥାନ ଧୀରେ ଧୀରେ ଫୁଲିବାକୁ ଲାଗିଲା। ତେଣୁ ତାହାର ଚିକିତ୍ସା ପାଇଁ ନିକଟରେ ଥିବା ଭତ୍ତା କାର୍ଡ଼କୁ 6,000 ଟଙ୍କାରେ ବନ୍ଧକ ରଖି ସୁଲୋଚନା ପୁଅର ଚିକିତ୍ସା କରାଇଥିଲେ। କିନ୍ତୁ କୌଣସି ସୁଫଳ ମିଳିଲାନି। ଗୋଡ଼ ସେମିତି ଫୁଲି ରହିଥିବା ବେଳେ ଡାକ୍ତର ବ୍ରହ୍ମପୁର ମେଡିକାଲରେ ଚିକିତ୍ସା କରାଇବାକୁ କହିଥିଲେ। କିନ୍ତୁ ନିକଟରେ ଆଉ କୌଣସି ଟଙ୍କା ନଥିବାରୁ ଘରକୁ ଫେରି ନିଜେ ପୁଅର ଯତ୍ନ ନେଉଛନ୍ତି ବୃଦ୍ଧା ମା ସୁଲୋଚନା। କାଶ ଗଲା ଆର୍ ମେସିନ୍ କାମ କରୁଥିଲା ବାବୁ ଆରି ଆର୍ ଭାଙ୍ଗିଗଲା ଆର୍ ହାର୍ ଫିଟିଗଲା ଜାଇଟ୍ ଫିଟିଗଲା ଜାଇଟ୍ ଫିଟିଗଲାକୁ ଆଉ କାନ୍ଦିଲି କେମିତି କରୁ ବାବୁ ମଗତି କାନ୍ଦୁଥିଲୁ ଲଗବାକ ନଥିଲା ଲୋକ ଲୋକମାନେ ପେଟ ପାଣି ଦେଲେ ଖାଉଥିବ ତୁ ମେସିନ୍ କାମ କରୁଥିଲୁ କେମିତି କରିବି ଗଲା ମାନେ ଯା ମା କିଛି କାର୍ଡ଼କୁ ବନ୍ଧା କର ବନ୍ଧା କରି ମୋତେ କେଉଁଠି ମିଶା ନେ ବଲା ମାନେ କିଛି କାର୍ଡ଼କୁ 6,000 ବନ୍ଧା କରିଲି ଆଜିକେ 15 ଦିନ ହେଲା ଆଜ୍ଞା ମୁଁ ଭୋଜି ଘରକୁ ଯାଇଥିଲି ଆଉ ସାମାନପତ୍ର ଗାଡ଼ିରେ ଲୋଡ଼୍ କଲା ବେଳକୁ ବାଟରେ ଟ୍ରେନ୍ ଗୋଟେ ଥିଲା ପଡ଼ିଗଲି ଆଜ୍ଞା ଗୋଡ଼ଟା ଭାଙ୍ଗିଗଲା ଗୋଡ଼ ଭାଙ୍ଗିଗଲାକୁ ଟେକିକି ଘରକୁ ଧରି ଆଇଲେ ଧରି ଆଇଲାକୁ ମାଆ କାନ୍ଦି କାନ୍ଦି ଥିଲା ତାପରେ ନେଇକି ସକାଳେ ମୋର କାର୍ଡ଼କୁ ଭେଟି ନେଇ ମାଆ 8,000 ବନ୍ଧା କଲି ବନ୍ଧା କରି କୋରାପୁଟ ମେଡ଼ିକାଲ ନେଇଗଲା ସେଥିରୁ ଟିକେ ଭଲ ହେଇକି ଆସିଲି ଆଉ କେତେ ଦିନ ସାଇକେଲ ମେସିନ୍ ହାଟ ଫାଟ ଫୁଲିବା ଲୋକ ତ ସାଇକେଲ ମେସିନ୍ ମାଡ଼ିଦେଲାକୁ ଆଉ ଗୋଡ଼ ଫୁଲିଗଲା। ଏଭଳି ଏକ ଗରିବ ଅସହାୟ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହ ଆଘାତପ୍ରାପ୍ତ ଯୁବକ ନୟନର ଚିକିତ୍ସା କରିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ କ୍ୟାମେରା ପର୍ସନ୍ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।